ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା, ଆଶୀର୍ବାଦ। ମୋର ବଡ଼ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ଆମର ପ୍ରୋଗ୍ରାମ ଅଛି ଦଶପଲ୍ଲା। ଆଜି ଆମର ଦୁଇ ଜଣ ପିଲା ଆସିନାହାନ୍ତି, ବର୍ଷା ଆଉ ରାଣୀ। ସିଏ ଦୁଇ ଜଣ ଆସିନାହାନ୍ତି। ରାଣୀଙ୍କର ଦେହ ଭଲ ନାହିଁ, ବର୍ଷାଙ୍କର ବି ଦେହ ଭଲ ନାହିଁ। ତେଣୁକରି ଆଜି ଆମ ଟିମ୍ରେ, ଆମ ଟିମ୍ ଦେଖନ୍ତୁ, ସମସ୍ତେ ପୁରା ନିଦ୍ରାବତୀ ହେଇଯାଇଛନ୍ତି। ମାନେ ପ୍ରୋଗ୍ରାମ ଗୋଟେ ଦିନ ରେଷ୍ଟ ମିଳିଲା ପିଲାଙ୍କୁ, ତଥାପି ଦେଖନ୍ତୁ, ଆମର ଫିଲି ସବୁଠୁ ବଡ଼ ଗଧୁଣୀ। ଫିଲି, ଚିନୁ, ସେ ଦୁଇ ଭଉଣୀ ତ ଆପଣମାନେ ଭାବୁଛନ୍ତି ଦୁଇ ଭଉଣୀ, ସେମାନେ ଦେଖନ୍ତୁ ପୁରା ଗଧ। ଆଉ ଏପଟେ ଆମର ସମୂହ ହନୁମାନ, ଆଉ ଇଏ ଟୁନି ଦିଦି। ଆଉ ଆମ ଟିମ୍କୁ ଆଜି ଜଣେ ନୂଆ ଅତିଥି ଆସିଛନ୍ତି। ଆଉ ଚାଲନ୍ତୁ ଯିବା ତାଙ୍କ। ଦେଖନ୍ତୁ, ଆମର ଇଏ ନୂଆ ଅତିଥି। ଆଉ ସେ ଟିକେ ଲାଜ କରୁଛନ୍ତି, ତ ନୂଆ ଆସିଛନ୍ତି ନା, ଲାଜ କରୁଛନ୍ତି। ଆଉ କ'ଣ କହିବି, ଚାଲନ୍ତୁ ଯିବା ପ୍ରୋଗ୍ରାମ। ତ ଆସନ୍ତୁ, ଦଶପଲ୍ଲା ପାଖାପାଖି ଯେକୌଣସି ଦର୍ଶକ ଅଛନ୍ତି, ଆମ ନାଚ ଦେଖିବା ପାଇଁ ଆସନ୍ତୁ। ଆମ ଉପରେ ଏମିତି ଢେର ସାରା ଭଲ ପାଇବା ରଖିଥାନ୍ତୁ। ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି ଆମକୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ଏମିତି ସବୁବେଳେ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମକୁ, ଯେମିତିକି ଆମେ ଆଗକୁ ବଢ଼ିପାରିବୁ। ଆଗକୁ ଆଗକୁ ବଢ଼ି ମାନେ ଆହୁରି ଭଲ କଳାକାର ହେଇପାରିବୁ, ସେମିତି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆମର ଉପରେ ବି ଅଛି, ଦେଖନ୍ତୁ, ରାଣୀ ଦିଦି ତାଙ୍କ ଭଉଣୀ ଉପରେ। ଆଉ ଇଏ ଆମର କୁନି ସଖୀ, ଭବିଷ୍ୟତ ସୀତା। ମୁଁ ବି ଚାହୁଁଛି ସେ ଭବିଷ୍ୟତରେ ଗୋଟେ ଭଲ ସୀତା ହଉ। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଫିଲି ହେରିକା ତ ଶୋଇପଡ଼ିଛନ୍ତି, ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରିପାରିଲିନି। ସେମାନେ ଉଠନ୍ତୁ, ଆପଣମାନଙ୍କ ସହ କଥା କରିଦେବି।